ଆଜି କେନ୍ଦ୍ର ସରକାରର ଜନବିରୋଧୀ ଆଜି ସିଆଇଟିୟୁ ଓଡ଼ିଶା କୃଷକ ସଭା ଏବଂ ଓଡ଼ିଶା କ୍ଷେତ ମଜଦୁର ୟୁନିୟନ ତରଫରୁ ସର୍ବଭାରତୀୟ ଯେଉଁ ଡାକରା ଆସିଥିଲା 8 ତାରିଖ ଦେଶବ୍ୟାପୀ ଆଇନ ଅମାନ ଆନ୍ଦୋଳନ କରିବା ପାଇଁ ଏବଂ ଯେଉଁ ଦାବିଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଦାବି ସ୍ୱାଧୀନତାର 75 ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ ବେଳେ ସାଧାରଣ ଲୋକଙ୍କର ଜୀବନ ଜୀବିକା ଉପରେ ଯେଉଁ ଆକ୍ରମଣ ହେଉଛି ତା ବିରୁଦ୍ଧରେ ଦରଦାମ ବୃଦ୍ଧି ବିରୁଦ୍ଧରେ ଅହେତୁକ ଭାବରେ ଯେଉଁ ବେକାରୀ ସୃଷ୍ଟି ହୋଇଛନ୍ତି ତା ବିରୁଦ୍ଧରେ କୃଷକମାନଙ୍କର ଦାବି ପୂରଣ କରିବା ପାଇଁ ଏବଂ ଶ୍ରମିକମାନଙ୍କ ବିରୁଦ୍ଧରେ ଯେଉଁ 4ଟି ଲେବର କୋର୍ଟ ଏ ସରକାର ପାର୍ଲାମେଣ୍ଟରେ ଗୃହୀତ କରିଛନ୍ତି ଏବଂ ତାକୁ ଲାଗୁ କରିବା ପାଇଁ ଚେଷ୍ଟା କରୁଛନ୍ତି ତା ବିରୁଦ୍ଧରେ ଏବଂ ତା ସହିତ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୀକରଣ ବିରୁଦ୍ଧରେ ଏବଂ ସର୍ବନିମ୍ନ ମଜୁରୀ 26,000 ଟଙ୍କା କରିବା ଦାବିରେ ଏବଂ ଆଶା ଅଙ୍ଗନବାଡ଼ି ପାଚିକା ଏମାନଙ୍କୁ ଶ୍ରମିକର ମାନ୍ୟତା ଦେବା ଏବଂ 26,000 ଟଙ୍କା ଦରମା ଦେବା ପ୍ରଭୃତି ଦାବିରେ ଆଜି ଦେଶବ୍ୟାପୀ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଛି। ଦେଶକୁ ରକ୍ଷା କରିବା, ଦେଶର ସମ୍ବିଧାନକୁ ରକ୍ଷା କରିବା, ଗଣତନ୍ତ୍ରକୁ ରକ୍ଷା କରିବାର ଦାବି ନେଇ ଆଜି ଏ ଆଇନ ଅମାନ୍ୟ ଆନ୍ଦୋଳନ। ଅଗଷ୍ଟ 9 ତାରିଖ ଇଂରେଜମାନଙ୍କ ବିରୁଦ୍ଧରେ ଦେଶବ୍ୟାପୀ ଭାରତ ଛାଡ଼ ଆନ୍ଦୋଳନ କରାଯାଇଥିଲା, ତାକୁ ସ୍ମରଣ କରି ଆଜି ଅଗଷ୍ଟ 8 ତାରିଖ ଦିନ ସାରା ଦେଶବ୍ୟାପୀ ଏ ସରକାର ଯେଉଁ ଜନବିରୋଧୀ କାର୍ଯ୍ୟ କରୁଛି, ବିଦେଶୀ ସରକାର ଯେଉଁ କାର୍ଯ୍ୟ କରୁଥିଲା ତା ବିରୁଦ୍ଧରେ ଆମେ ଅଗଷ୍ଟ 9 ତାରିଖ ଦିନ ଦେଶବ୍ୟାପୀ ଆନ୍ଦୋଳନ କରିଥିଲୁ। ଆଜି ସ୍ୱଦେଶୀ ସରକାର ଏ ଯେଉଁ ଆକ୍ରମଣ କରୁଛି ତା ବିରୁଦ୍ଧରେ ଆମେ ଆନ୍ଦୋଳନ କରିଛୁ। ଆଇନ ମାନ ଆନ୍ଦୋଳନ ସଫଳ ହୋଇଛି, ଶହଶହ ସଂଖ୍ୟାରେ ଲୋକ ଆଜି ଏଥିରେ ଭାଗ ନେଇଛନ୍ତି ଏବଂ ଗିରଫ ହୋଇଛନ୍ତି। ଆମେ ଆଶା କରୁଛୁ ସରକାର ଏହା ପରେ ଯଦି ଚେତା ନ ଆସେ ଆହୁରି ବ୍ୟାପକ ଆନ୍ଦୋଳନ କରାଯିବ, ଆହୁରି ଦେଶବ୍ୟାପୀ ଆହୁରି ଶ୍ରମିକ କୃଷକ କ୍ଷେତ ମଜଦୁର ଏବଂ ଜନସାଧାରଣ ଏକଜୁଟ ହୋଇ ଆନ୍ଦୋଳନ କରିବାକୁ ବାଧ୍ୟ। ଆଜି ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ କେଉଁ ପରିପ୍ରେକ୍ଷୀରେ ଆପଣଙ୍କର ହୋଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନ ଏହି ପରିପ୍ରେକ୍ଷୀରେ ହୋଇଛି, ଆଜିର ଐତିହାସିକ ଦିନ, ଆଜି ନୁହେଁ ଆସନ୍ତାକାଲି 9 ଅଗଷ୍ଟ ଦିନ ମହାତ୍ମା ଗାନ୍ଧୀ ଇଂରେଜମାନଙ୍କୁ କହିଥିଲେ କି ତୁମେ ଭାରତ ଛାଡ଼, ନହେଲେ ଆମେ ତୁମକୁ ଛଡ଼େଇଦେବୁ। ଏହି କଥା ଉପରେ ଆଜି ଯେଉଁ ଭାରତବର୍ଷର ଆର୍ଥିକ ଅବସ୍ଥା ଅଛି ଏବଂ ଲୋକମାନଙ୍କର ବେକାର ସମସ୍ୟା ରହିଛି ଏବଂ ଦରଦାମ ବୃଦ୍ଧି ଦିନକୁ ଦିନ ବଢ଼ି ଚାଲିଛି, ପେଟ୍ରୋଲ ଡିଜେଲ କୁହନ୍ତୁ ବା ରନ୍ଧନ ଗ୍ୟାସ୍ କୁହନ୍ତୁ ଏବଂ ଶେଷରେ ଚୁଡ଼ା ଚାଉଳ ପର୍ଯ୍ୟନ୍ତ ମଧ୍ୟ ସେ GST ଲଗାଇବା ପାଇଁ ଏ ଲୋକମାନଙ୍କ ଉପରେ ସେମାନେ ପ୍ରହାର ଦେଇଛନ୍ତି, ଆକ୍ରମଣ କରୁଛନ୍ତି। ତେଣୁ ଆମେ ଆଜି ଦିନରେ ଏହି ସତ୍ୟାଗ୍ରହ ମାଧ୍ୟମରେ ମହାତ୍ମା ଗାନ୍ଧୀଙ୍କ ନୀତି ଫଳରେ ଆମେ ଅତି ସହଜରେ କହିବା ପାଇଁ ଚାହୁଁଛୁ, ୟା ତ ଲୋକମାନଙ୍କର ଏ ସମସ୍ତ ଲୋକ ବିରୋଧୀ କାମକୁ ଆପଣ ପ୍ରତ୍ୟାହାର କରିନିଅନ୍ତୁ, ନଚେତ ନିଜେ ଗାଦି ଛାଡ଼ିଦିଅ। ଏହି ଆହ୍ୱାନରେ ଆଜି ଆମେ ଆରେଷ୍ଟ ହୋଇଛୁ। ରାଉରକେଲାରେ ମଧ୍ୟ ଶହଶହ ସଂଖ୍ୟାରେ ମହିଳା ଓ ଯୁବକ ଛାତ୍ର ଏବଂ ଆମର ଆଶାକର୍ମୀ ଭଉଣୀ ଏ ସମସ୍ତେ ମଧ୍ୟ ଆରେଷ୍ଟ ହୋଇଛନ୍ତି। ସେହିଭଳି ଭାବରେ ଯେଉଁମାନେ ବିଶେଷ କରି ଆଶାକର୍ମୀମାନେ ତାଙ୍କର ଯେଉଁ ମାନ୍ୟତା, ଶ୍ରମିକର ମାନ୍ୟତା ଏପର୍ଯ୍ୟନ୍ତ ମିଳିଲା ନାହିଁ, ତାଙ୍କର ଏପର୍ଯ୍ୟନ୍ତ 3,800 ଟଙ୍କା ଷ୍ଟାଇପେଣ୍ଡ ମାତ୍ର ମିଳୁଛି ମାସକୁ, ସେଥିରେ ତାଙ୍କର ଜୀବନ ଧାରଣ ହୋଇପାରିବନି। ତେଣୁ ଆମେ ଦାବି କରୁଛୁ ତାଙ୍କର 26,000 ଟଙ୍କା ହେବା ଦରକାର। ସେମାନେ କହିବାକୁ ଗଲେ ଗାଁର ଜଣେ ଜଣେ ଡକ୍ଟର, ତେଣୁ ଡାକ୍ତର ଯେଉଁ ସୁବିଧା ଯୋଗାଇବା କଥା ସରକାର ଯେଉଁ ଡାକ୍ତରମାନଙ୍କୁ ଦେଇକରି ସୁବିଧା ଯୋଗାଇବା କଥା ସେ ଦେଇପାରୁନାହିଁ। ଗୋଟେ ଡକ୍ଟରକୁ ଦେଲେ 2-3 ଲକ୍ଷ ଟଙ୍କା ଲାଗିବ ମାସକୁ ଦରମା, ତେଣୁ ଏମାନେ କାହିଁ 26,000 ପାଇବେନି? ଏଇଟା ହେଉଛି ଆମ ଦାବି ଏବଂ ତା ସହିତ ତାଙ୍କର PF ର, ତାଙ୍କର ESI ର, ଅନ୍ୟାନ୍ୟ ମେଡିକାଲ ସୁବିଧା ସହିତ ଅନ୍ୟାନ୍ୟ ସୁବିଧା, ପାଠ ପଢ଼ିବା ତାଙ୍କର ଛୁଆମାନଙ୍କର ଏ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ମଧ୍ୟ ଆଜି ଦିନରେ ଆମେ ଦାବି ରଖିଛୁ। ସେମାନେ ହେଉଛନ୍ତି ଅସଂଗଠିତ ଶ୍ରମିକ, ତେଣୁ ସଂଗଠିତ ଶ୍ରମିକମାନଙ୍କର ମାନ୍ୟତା ପାଆନ୍ତୁ ଏବଂ ଯାହା ଅଧିକାର ଅନ୍ୟମାନେ ପାଉଛନ୍ତି ଶ୍ରମିକମାନେ ସେ ମଧ୍ୟ ସେହି ଅଧିକାରକୁ ପାଆନ୍ତୁ। ଏଇଟା ହେଉଛି ଆମ ଦାବି।